ଚୈତନ୍ୟ ପଞ୍ଚତ୍ରି କହିବା ଅପେକ୍ଷା ଅଭିଶାପ ଚୈତନ୍ୟ ପଞ୍ଚତ୍ରି ତାଙ୍କର ଇଷ୍ଟଦେବଙ୍କ ସହିତ ଗାଈଗୋରୁମାନଙ୍କୁ ନେଇ ଦୋଳ ପୂର୍ଣ୍ଣମୀ ମହୋତ୍ସବ ପାଳନ କରିଛନ୍ତି। ଏଠାରେ କନ୍ଧରି କ୍ଷୀର ଭର୍ତ୍ତି କରାକୁ ଭାରରେ ଆଣି କୌଣସି କାଠ ବ୍ୟବହାର ନକରି ଗାଈ ଗୋବରରୁ ତିଆରି ଘଷିକୁ ଜାଳି ସେଥିରେ କ୍ଷୀରି ରାନ୍ଧି ତାକୁ ପ୍ରସାଦ ରୂପେ ଖାଇବାକୁ ଦେଇଥାନ୍ତି। ଏଭଳି ପୁରୁଣା ପରମ୍ପରାକୁ ଗିରି ଗୋବର୍ଦ୍ଧନ ପୂଜା ରୂପେ ପାଳନ କରୁଥିବା ବେଳେ ଚୈତନ ବଜାରରେ ମହିଳାମାନଙ୍କୁ ନେଇ ଅଷ୍ଟପ୍ରହରୀ ନାମଯଜ୍ଞ ଧୁମ୍ଧାମ୍ରେ କରାଯାଇଛି ଦୋଳ ପୂର୍ଣ୍ଣମୀ ମହୋତ୍ସବ। ବର୍ତ୍ତମାନ ଦୋଳ ପୂର୍ଣ୍ଣମୀ ଓ ହୋଲି ପାଇଁ ଚୈତନ ପଞ୍ଚତ ଆନନ୍ଦ ଉଲ୍ଲାସର ସହିତ ନିଜ ନିଜ ସମ୍ପ୍ରଦାୟର ଦେବତାଙ୍କୁ ପୂଜା କରି ଦୋଳ ପୂର୍ଣ୍ଣମୀ ମହୋତ୍ସବକୁ ପାଳନ କରିଛନ୍ତି। ମୁଁ ଆଜ୍ଞା ପ୍ରତାପ ଚନ୍ଦ୍ର ବେହେରା, ମୁଁ 662 କଲେଜର ନନ୍ ଟିଚିଂ ୟୁନିୟନ୍ର ଓଡ଼ିଶାର ପ୍ରେସିଡେଣ୍ଟ ଅଛି। ମୁଁ ଜାତିରେ ଜଣେ ଗୋପାଳ। ଗୋପାଳ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆମେ ବର୍ତ୍ତମାନ କୃଷ୍ଣଙ୍କର ରାଧା କୃଷ୍ଣଙ୍କର ଯେଉଁ ମେଳନ ରାଧା ଗୋବିନ୍ଦ ଉତ୍ସବ ଏହି ଦୋଳ ପୂର୍ଣ୍ଣମୀରେ ପାଳନ କରୁ ଏବଂ ଗୋପାଳ ଭାଇମାନେ ଆମର ଛଇତାନାର ଆଖପାଖର ସମସ୍ତ ପ୍ରାୟ 3-4 ଖଣ୍ଡ ପଞ୍ଚାୟତର ଏଠି ଗୋପାଳ ଭାଇମାନେ ଏକତ୍ରିତ ହୁଅନ୍ତି ଏବଂ ଆମେ ଦୋଳ ଉତ୍ସବ ଯେଉଁ ପାଳନ କରୁ ଏଠି ଆମର ଗୋଠ କରାଯାଏ ଏବଂ ଗାଈ ଗୋରୁର ଯେଉଁ ମାତୃ ମା ଆମର ଗାଈ ମାତା ଆମେ ତାଙ୍କୁ ବନ୍ଦାପନା ଏଠି ଉତ୍ସବ ତିଆରି କରୁ। ଏଇଭଳି ଭାବରେ ଆମେ ଉତ୍ସବଟି ଉତ୍ସବ ମୁଖରିତ କରୁ। ଘଷିରେ ରନ୍ଧା ହେଉଛି ଆମେ ଦେଖୁ, କ'ଣ ପାଇଁ ରନ୍ଧା ହେଉଛି ଆଜ୍ଞା? ଏଇଟା ବହୁ ପୁରାତନରୁ ଆମର ଯେ କି କୃଷ୍ଣ ଯେମିତି ଯଦୁବଂଶ ଥିଲେ, କୃଷ୍ଣ ଥିଲେ ଗୋପାଳ କୂଳରେ ଗୋପକୂଳରେ ଏବଂ ଗୋପକୂଳରେ ଆମର ଏମିତି ବିଭିନ୍ନ ଜାଗାରେ ଯାଇକରି ଗୋଠ କରୁଥିଲେ, ଗାଈ ବନ୍ଦାପନା କରୁଥିଲେ। ତେଣୁକରି ଆମେ ଏଠି ଗୋଟେ ଗୋବର୍ଦ୍ଧନ ପୀଠରେ ଯେଉଁ କ୍ଷୀରିଟିକି ତିଆରି କରୁ ସେ କ୍ଷୀରିଟି ହେଉଛି ତାଙ୍କରି ଉତ୍ସବ ପାଇଁ ଏବଂ ଭୋଗ ଲାଗି କରିବା ପାଇଁ ସେ ଉତ୍ସବଟି ଆମେ କରିଥାଉ। ଦେଶାଚନ ବେହେରା, ପିତା ଆମର ବାବାଜୀ ବେହେରା, ଘର ଛଇଟା। ଆଜ୍ଞା, ଦ୍ୱାପର ଯୁଗରେ କୃଷ୍ଣ ଗୋପପୁରରେ ଦୋଳଯାତ୍ରା ଆରମ୍ଭ କରିଥିଲେ। ସେଇ ଯାତ୍ରାକୁ ଆମେମାନେ ଏଠି ପାଳି ଆସିଥିଲୁ। ଆଗରେ ହେଉଥିଲା ଆମର ଗୋପପୁରରେ ଇନ୍ଦ୍ର କରୁଥିଲେ, ଇଏ ନନ୍ଦ କରୁଥିଲେ ଇନ୍ଦ୍ରଙ୍କ ପୂଜା। ସେ ପୂଜାକୁ ଶ୍ରୀକୃଷ୍ଣ ଚନ୍ଦ୍ର ଭଗ୍ନ କରି ଆମର ଦୋଳଯାତ୍ରା ଆରମ୍ଭ କଲେ। 5 ଦିଅ କାକରି ଭୋଗ ଖାଉଛନ୍ତି, ତାପରେ ପୂର୍ଣ୍ଣମୀ ଆଜି ଆଜି ଆମର ଗୋପାଳମାନଙ୍କର ଗାଈ ବାଛୁରୀ ସବୁ ବନ୍ଧାଣ ହେବେ, ଧୁଆ ଆଣିକିରି ବନ୍ଧାଣ ହେଲେ ଆମର ଏଠି ଗୋଟ ସଫା ହେଇଛି, ଗୋଟ ପାଖରୁ ଯାଇକି ଆଉ ଇନ୍ଦ୍ର ଉତ୍ସବକୁ ଆମର ଭଙ୍ଗନ କରି କୃଷ୍ଣଚନ୍ଦ୍ର ଗୋବର୍ଦ୍ଧନ ପୂଜା କରୁଛନ୍ତି। ଆମେ ସେଇ ଗୋବର୍ଦ୍ଧନ ପୂଜା କରିକି ଫେରିଥିବା ଯେଉଁ ଦ୍ୱାପର ଯୁଗରୁ ଇଏ ଯାତ୍ରା ଆରମ୍ଭ ଆଜ୍ଞା ଆଉ ଏଇ ଆସୁଛି ଆମ ପରମ୍ପରା। ସେଇଟା ଆଜ୍ଞା ହେଉଛି ନିରାକାରଙ୍କର, ସେଇଟା ତାର କିଛି ଆକାର ନାହିଁ। ସେ ହାଣ୍ଡି ଧୌତ ହେବନି, ଚାଉଳ ଧୌତ ହେବନି, ଚୁଲିରେ ବସିବନି, ବସିରେ ବସିବ,
କିନ୍ତୁ ଖାଲି ଗୁରୁତ୍ୱ ଦେହରେ ସିଏ ଘିଅ ଗୁରୁତ୍ୱ ଦେହରେ ସିଏ କ୍ଷୀରି ତିଆରି ହେବ, ତାର କିଛି ଆକାର ନାହିଁ। ଆଜ୍ଞା ତମର ଗିରି ଗୋବର୍ଦ୍ଧନ ପୂଜା ପିଙ୍ଗା କରାଯାଉଛି, ଗୋପାଳଙ୍କର ଗୋପାଳଙ୍କର ଗିରି ଗୋବର୍ଦ୍ଧନ ପୂଜା ହେଉଛି ମୁଖ୍ୟ। ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।